ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ମାଇଣ୍ଡରେ ସେଟ୍ କରି ରଖନ୍ତୁ। ସେ କଥାଟା କ'ଣ ନା ହେଉଛି ଟଙ୍କା। ଟଙ୍କା ଏମିତି ଗୋଟେ ଜିନିଷ ଯାହାକି ସମ୍ପର୍କ ସୃଷ୍ଟି କରେ ଆଉ ସମ୍ପର୍କକୁ ଗୋଟେ ମିନିଟ୍ରେ ଭାଙ୍ଗି ଦେଇପାରେ। ତେଣୁ ଟଙ୍କା କେମିତି ସମ୍ପର୍କ ସୃଷ୍ଟି କରେ ଆଉ କେମିତି ସମ୍ପର୍କ ଭାଙ୍ଗି ଦେଇପାରେ, ସେଇ ବିଷୟରେ ମୁଁ ଆଉ ଆପଣଙ୍କୁ କହୁଛି। ସମସ୍ତେ ଜାଣିଛନ୍ତି, ସମସ୍ତେ ଏ କଥା ଭଲ ଭାବେ ଜାଣିଛନ୍ତି, ହେଲେ ଜାଣି ଜାଣିବା ଭୁଲ କରୁଛନ୍ତି, ଯାହାକି ପଛରେ ପସ୍ତେଇବାକୁ ପଡ଼ୁଛି। ଯେଉଁମାନେ ଅଭାବରେ ଥାନ୍ତି ବା ଗୋଟେ ଜାଣିଶୁଣି ଆପଣଙ୍କୁ ଯେତେବେଳେ ଆସିକି କହିବେ, ମୋ ଏଇଆ ହେଇଛି, ସେୟା ହେଇଛି, ଅମୁକ ହେଇଛି, ସମୁକ ହେଇଛି, ବହୁତ ପ୍ରକାରର ବାହାନା କରି ଆପଣଙ୍କୁ ଟଙ୍କା ଧାର କରଜ କରି ନେଇଯାଆନ୍ତି। ମୁଁ 2 ଦିନ ସୁଝିଦେବି, ଗୋଟେ ଦିନ ସୁଝିଦେବି, ମୋ ଲୋନ୍ ହେଲେ ସୁଝିଦେବି, ବହୁତ ପ୍ରକାରର ବାହାନା ସେ ଦେଖେଇଥାନ୍ତି। କାହିଁକି ନା ତାଙ୍କ ଟଙ୍କା ଦରକାର। ଯେହେତୁ ତାଙ୍କର ଟଙ୍କା ଦରକାର, ସେ ବହୁତ ପ୍ରକାରର ବାହାନା ଆଳ କରିକି ଆପଣମାନଙ୍କଠୁ ଟଙ୍କା ଧାର ଆକାରରେ, ସୁଧ ଆକାରରେ, କରଜ ଆକାରରେ, ନହେଲେ ମୁଁ ସୁନା ଥୋଇଦେଉଛି, ନହେଲେ ଘର ପଟା ଥୋଇଦେବି, ଏସବୁ ବାହାନା ଦେଖେଇକି ଆପଣଙ୍କଠୁ ଟଙ୍କା ଧାର ନେଇଯାଇଥାନ୍ତି। ନେଲା ବେଳେ କିନ୍ତୁ ସିଧା ଯାଏ ଟଙ୍କା, କିନ୍ତୁ ଫେରିଲା ବେଳେ ସେଇଟା ଆସିବ ନାହିଁ। ଆପଣଙ୍କୁ କହିଦେବେ 2 ଦିନ, ଆପଣ 2 ଦିନ ଛାଡ଼ିଦେବେ, କହିବେ ଆଉ ଆଉ ଦିନେ ଦିନ ମାଗିବା, ଆଉ 3 ଦିନ ମାଗିଲେ ଭାଇ ଭାଇ ଆଉ ଗୋଟେ ଦିନ ଦେଇଦେବି ଆଉ। କିନ୍ତୁ କେବେ ବି ସେମାନେ ଦିଅନ୍ତି ନାହିଁ। ସେମାନେ ସବୁବେଳେ ଖାଲି ଆପଣଙ୍କଠୁ ନୁହଁ, ଆପଣଙ୍କ ଭଳିଆ ସେ ମିନିମମ୍ ପ୍ରାୟ ଲୋକଙ୍କଠୁ ଏମିତି ପଇସା ଧାର ଉଧାର ନେଇକି ଚଳିଥାନ୍ତି। ସେମାନଙ୍କ ଗୁଣ ହେଲା ସେୟା। ତେଣୁ ମୋର ଭାଇମାନେ, ମୋ ବନ୍ଧୁମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କଦାପି ଭଳିଆ ଭୁଲ କରନ୍ତୁ ନାହିଁ। ପଇସା କାହାରିକୁ ବି ଦିଅନ୍ତୁ ନାହିଁ। ଯିଏ ବି ମାଗୁଛି ମାଗୁ, ଆପଣମାନେ ନାହିଁ କରିଦିଅନ୍ତୁ, କିନ୍ତୁ ସମ୍ପର୍କ ଭାଙ୍ଗିବନି। ସେ କହିବ ହଁ ତାପରେ ପଇସା ନଥିବ, କିନ୍ତୁ ଯଦି ପଇସା ଦେଇକି ମାଗିଲେ ସମ୍ପର୍କ ଭାଙ୍ଗିବ। ତେଣୁ କଥାଟା ସବୁବେଳେ ମନେ ରଖନ୍ତୁ, କୌଣସି ଲୋକକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଇଏ ହେଲା କଳିଯୁଗ, ଏଠି କେହି ନୁହେଁ କାହାର, ଆପେ ବଞ୍ଚିଲେ ବାପର ନା। ତେଣୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଗୋଟେ ଟଙ୍କା ରୋଜଗାର କରିବାକୁ ହେଲେ କେତେ କଷ୍ଟ ହୁଏ, ଯିଏ ରୋଜଗାର କରୁଛି ସେ ଜାଣୁଛି। ମୁଁ ଯେଉଁଦିନ ପ୍ରଥମେ 100 ଟଙ୍କା ରୋଜଗାର କରିଥିଲି, 100 ଟଙ୍କା ମାତ୍ର, ମୋ ସେଇଦିନ ମୋ ଆଖିରୁ 2 ଧାରେ ଲୁହ ବହିଥିଲା, ଏତେ କଷ୍ଟ। ମୁଁ ପ୍ରଥମେ ରୋଜଗାର କଲି 27 ବର୍ଷ କାଳ ଗାଁରେ ବସିକି ବୁଲିଲି, 27 ବର୍ଷ। ତାପରେ ଆସିଲି ଭୁବନେଶ୍ୱର, ଭୁବନେଶ୍ୱର 100 ଟଙ୍କା ରୋଜଗାର କଲି। ଯେଉଁଦିନ 100 ଟଙ୍କା ରୋଜଗାର କଲି, ସେଇଦିନ ବହୁତ କଷ୍ଟରେ ମୁଁ 100 ଟଙ୍କା ରୋଜଗାର କଲି। ହେଲେ ଗୁଡ଼େ ଗାଁରେ ଅଛନ୍ତି ଠକ, କ'ଣ ଏ ପଇସା ଧାର ଦେଇଥା, ମୁଁ ଦେଇଦେବି, ମୁଁ ଖାଇକି ଘର ଦ୍ୱାର ଭାଙ୍ଗି ପଳାଉଛି, ତୁ କ'ଣ ମୋତେ ଚିହ୍ନିନୁ? ବିଭିନ୍ନ ପ୍ରକାର ଆଳ, ବିଭିନ୍ନ ପ୍ରକାର ବାହାନା ଦେଖେଇକି ଆପଣଙ୍କଠୁ ଟଙ୍କା ହରିନା କରିଦିଅନ୍ତି। ତେଣୁ କୌଣସି ଲୋକ କାହାରିକୁ ହେଉନା କାହିଁକି ଟଙ୍କା ଦିଅନ୍ତୁ ନାହିଁ। ସମସ୍ତଙ୍କ ଜୀବନରେ ଏମିତି ପରିସ୍ଥିତି ନିଶ୍ଚିତ ଆସିଥିବ, ଆପଣ ୟାଦ କରନ୍ତୁ ବା ଭବିଷ୍ୟତରେ ହେଇପାରେ। ତେଣୁ ସମସ୍ତଙ୍କୁ ମୋର ହାତ ଯୋଡ଼ି ବିନୀତ ଅନୁରୋଧ, ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ। ଟଙ୍କାରେ ସମ୍ପର୍କ ଦେଖନ୍ତୁ ନାହିଁ। ଭଲ ସମ୍ପର୍କ 2 ମିନିଟ୍ରେ ଭାଙ୍ଗି ଗଣ୍ଡ ହୋଇଯିବ। ସେ ପଛରେ ଯିଏ ଟଙ୍କା ନେଇଥିବ ସେ କ'ଣ ମୌଜ ମଜଲିସ୍ କରିଦେଲା ତୁମ ଟଙ୍କା ନେଇକି, ପଛରେ କହିବ ଟଙ୍କା ମାଗିଲା, ଆଉ 2 ଦିନ ସମ୍ଭାଳି ପାରିଲେ। ଏମିତି ବିଭିନ୍ନ ପ୍ରକାର ରଙ୍ଗ ଦେଖେଇକି ଆପଣଠୁ ସମ୍ପର୍କ ଆସ୍ତେ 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 ସେ ଛିଡ଼େଇ ଦେବ। ରହିଲି, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଭାଇମାନେ, ଜୟ ଜଗନ୍ନାଥ।